ଆଜ୍ଞା ପାର୍କ କହିବେ ବର୍ଷା ଦିନେ କି ପାର୍କ? ହଁ ଆଜ୍ଞା ପାର୍କ ହିମିଦିଆ ପାର୍କ ନା ଆଉ ବୋଲେ ହରିଶଙ୍କର ପାର୍କ ଆଜ୍ଞା। ହଁ ଦେଖିଏ ଦେଖୁନାହାନ୍ତି ଆଲୋ ଆଲୋ କ'ଣ ତାଲା ପଡ଼ିଛି? ହଁ ଏଠି ପ୍ରବେଶ ନିଷେଧ ଆଜ୍ଞା। ବୋଲେ କିଆଁ ତାଲା ପଡ଼ିଛି କି? ଆଉ ଗୋଟେ ପାର୍କରେ ଦେଖିଲି, ଆଉ ଗୋଟେ ପାର୍କରେ ତାଲା ପଡ଼ିଛେ। ସେ ପାର୍କରେ ବହୁତ ନିମ୍ନମାନର କାମ ହେଇଛେ। ଓଟିଡିସି ତରଫରୁ ଆଜ୍ଞା 35 ଲକ୍ଷ ଦେଇକରି ପାର୍କଟି ହେଇଛନ୍ତି। ହଁ ସେଇଥିପାଇଁ ତାଲା ପଡ଼ିଛି। ହଉ ଇଏ ପାର୍କ କରୁଥିଲେ କାହିଁ କ'ଣ ତାଲା ପକେଇ ରଖିବା ପାଇଁ? ନାଇଁ ହୋ ଟିକେ ଦେଖୁନା କ'ଣ ହେଇଛି ଅବସ୍ଥା। ଓହୋ ଇଏ ଫାଉଣ୍ଟେନ୍ରେ ପାଣି ଆସୁନାହିଁ ବୋଲି ତାଲା ପକେଇଛନ୍ତି କି? ଖାଲି ହେତିକି ନୁହେଁ, ହେଇଟି ଦେଖୁନାହାନ୍ତି ନାଇଟି ଆଡ଼େ ଟିକେ ଅନାନ୍ତୁ, ରଙ୍ଗ ବେରଙ୍ଗର ନାଇଟି ସବୁ ନାଗିଥିଲେ, ହେଲେ ଇଏ ବର୍ଷେ ହେଇନାହିଁ ଇଏ ନାଇଟି ସବୁ ଏମିତି ଗଲେଣି, ଦେଖୁନାହାନ୍ତି କେମିତି? ହଁ ଭାଇନା ପୁଣି ଆହୁରି ହଲଉଛନ୍ତି ନା। ହା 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 ଇଏ କ'ଣ ଭାଇନା କ'ଣ କହିଲେନି ଦେଖିବା? ମାଇଁ ଟୁଟିଗଲା ନା, ଲକ୍ଷ ଲକ୍ଷ ଟଙ୍କା ନଷ୍ଟ ହେଇଗଲା। ଏଥିରେ ଆକ୍ଚୁଆଲି ତାକେ ଯୁଟେଇକି ଦେବାର କଥା ଆଜ୍ଞା, 2 ଟଙ୍କା କି 5 ଟଙ୍କା ନେଇଥିତେ, ରକ୍ଷଣାବେକ୍ଷଣ ଲାଗିଗଲେ ବଞ୍ଚି ଯାଇଥିତା। ହଁ ସତ୍ୟରେ 35 ଲକ୍ଷ ଖର୍ଚ୍ଚ ହେଇଥିଲା ଏଥିରେ, ମୋତେ କାଇଁ ଲାଗୁନାହିଁ। ଲ୍ୟାକ୍ ଅଫ୍ ଆକ୍ଟିଭେସନ୍ ଆଜି ଲକ୍ଷ ଲକ୍ଷ ଟଙ୍କାର ପାର୍କ ନଷ୍ଟ ହେବାର୍କେ ବସିଲାନ। ହଁ କ'ଣ ଯାଇଛି ଆମର ନାଇଁ କି ଦେଖିନି? ପଚାଡ଼ର ଯେନ୍ ପାର୍କ ବନା ହେଇଛେ ଅର୍ଦ୍ଧଭଗ୍ନ ଅବସ୍ଥାରେ ଅଛେ, ଇଟା ରିସେଣ୍ଟଲି କରା ହେଇଥିଲା, ଏଠି ମହାଦୁର୍ନୀତି ହେଇଥିବା ଜଣାପଡ଼ୁଛେ ଏବଂ ସବୁ ଭାଙ୍ଗି ତୁଟିଗଲାନ। ହଇଓ ଏଇଟା କ'ଣ ଲୋକଙ୍କ ସୁବିଧା ପାଇଁ ହେଇଥିଲା କିରେ ବିଭୁ ମିଶ୍ର, ତୁ ଜାଣିପାରୁନୁ? ଏଇଟା ପରା କଣ୍ଟ୍ରାକ୍ଟରଙ୍କ ସୁବିଧା ପାଇଁ ହେଇଥିଲା। କଣ୍ଟ୍ରାକ୍ଟର ବିଲ୍ ପାଇସାରିଲା ପରେ ସେ ଲାଇଟ୍ ଭାଙ୍ଗୁ, ସେ ଫାଉଣ୍ଟେନ୍ରେ ପାଣି ନ ଆସୁ, ସେ ଦୋଳି ଗୁଡ଼ାକ କଳଙ୍କି ଲାଗିଯାଉ, ଯାହା ହେଲେ ଚଳିବ, କିନ୍ତୁ କଣ୍ଟ୍ରାକ୍ଟର ପଇସା ପାଇବା ଦରକାର। ହଁ ବସବାକେ ସେଫ୍ଟି ନାଇଁନ ଏବଂ ସବୁ ଭାଙ୍ଗି ତୁଟିଗଲାନ, ସେଥିରେ ବନ୍ଦ କରିଦେଇଛନ୍ ବୋଲି ଆମେ ଅନୁଭବ କରୁଛୁ। ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର, କୋଟି କୋଟି ଟଙ୍କା ସରକାରର ଖର୍ଚ୍ଚ ହେଇଛି। ହଁ ତମ ଭାଗ୍ୟକୁ ବଡ଼ କର ହୋ, ତମ ଗାଁରେ ପାର୍କଟେ ହେଇଛି ବୋଲି। ହଁ ସରକାରୀ ଖାତାରେ ତ ଚଢ଼ିଗଲାଣି, ଆଉ ଏଣିକି କ'ଣ ଅସୁବିଧା ଅଛି ନାଇଁ କି? ଇଏ ଭାଇନା କ'ଣ କହୁଛନ୍ତି? ଯଦି ଯେତିକି ଯାକ କାମ ସୌନ୍ଦର୍ଯ୍ୟକରଣ କାମ ଦେବୋତ୍ତର ବିଭାଗ ଯଦି ତାକେ ରକ୍ଷଣାବେକ୍ଷଣ କରିବା, ପଞ୍ଚାୟତକେ ହସ୍ତାନ୍ତର କରୁ ଆଉ ପଞ୍ଚାୟତ ତା ରକ୍ଷଣାବେକ୍ଷଣ କରୁ। କ'ଣ କହିଲେ ଆଜ୍ଞା? ପଞ୍ଚାୟତକୁ ହସ୍ତାନ୍ତର କରିଦେଲେ ଇଏ ଠିକ୍ଠାକ୍ ଚଳିବ? ହଁ ହଉ ହେଲା। ଆଜି ଲକ୍ଷ ଲକ୍ଷ ଟଙ୍କାର ପାର୍କ ନଷ୍ଟ ହେବାର୍କେ ବସିଲାନ, ସେଟା ଫାଉଣ୍ଟେନ୍ କରାହେଇଥିଲା, ଲୋକମାନେ ଫଟୋ ଉଠେଇ ଦେଇଥିଲେ, ଶିଶୁ ଉଦ୍ୟାନରେ ଛୁଆମାନେ ବସିବାର ଲାଗି ଦୋଲି ପୋଲିର ବ୍ୟବସ୍ଥା, ତଳେ ଘାସ ପାସର ସବୁ ବ୍ୟବସ୍ଥା ହେଇଥିଲା, ଲେଖା ଆପଣମାନେ ଦେଖୁ ଦେଖିପାରୁଥିବେ, ଫଟୋ ଫଟୋ ଏକଦମ ବଢ଼ିଆ ହେଇଥିଲା, କିନ୍ତୁ ନିର୍ମାଣ ହେବାର 8-10 ମାସ ପରେ ବି ମାନେ କାମ ସରବାର, ଆଜି ତ ଆକ୍ଟିଭେସନ୍ ହେଇନିପାରିଲା। ହେ ଦେବତର ବିଭାଗ ତମେ ଟିକେ ପଞ୍ଚାୟତକୁ ହସ୍ତାନ୍ତର କରିଦିଅ, ଇଏ ପାର୍କଟା ଟିକେ ଭଲରେ ଚାଲୁ, ମାନେ ନାଇଟି ଫାଇଟି ଗୁଡ଼ାକ ଭଲ ଲାଗୁ, ଫାଉଣ୍ଟେନ୍ରେ ପାଣି ଆସୁ, ଦୋଳିରେ ଲୋକ ଆସିକି ଟିକେ ଖେଳନ୍ତୁ, ଏମିତି ହଉ। ଯେଉଁ ଅବ୍ୟବସ୍ଥା ଭିତରେ ତାଲା ପଡ଼ିକିରି ପଡ଼ିନି କି? ଟିକେ ସୁଧୁରି ଯାଉ। ହଁ ଇଏ ଭାଇନା କ'ଣ କହିଲେଣି? ଏଇଟା ପୁନରୁଦ୍ଧାର ହଉ ଆଜ୍ଞା, ଆଉ ଏଥିରେ ଜଣେ ଲୋକ ନିଯୁକ୍ତି ହଉ, ଯଦ୍ୱାରା କି 2 ଟଙ୍କା 5 ଟଙ୍କା ନେଇପାରବା, ପାର୍କ ବି ଭଲ ରହିବା, ପ୍ଲସ୍ ଲୋକ ବି ଆକୃଷ୍ଟ ହେଇକିନା ଆସିବେ। କ'ଣ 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 କହିଲେ ଭାଇନା? ଗୋଟେ ଏମ୍ପ୍ଲୟି ମାନେ ଜଣକୁ ନିଯୁକ୍ତି କରିବା କଥା? ଏଇଟା ପୁନରୁଦ୍ଧାର ହଉ ଆଜ୍ଞା, ଆଉ ଏଥିରେ ଜଣେ ଲୋକ ନିଯୁକ୍ତି ହଉ। ଆଉ ନା କ'ଣ କହିଲ, ନିଯୁକ୍ତି ଦେଇଥାନ୍ତେ ଜଣକୁ? ହଁ ନିଯୁକ୍ତି ନା ଆଉ କ'ଣ, ହଁ ୟା କହୁଛ କହିଲ? ହଇଓ ଦରମା ଦେଇପାରିବେ? ହଁ ହେ ଆମେ ବି ବୁଝୁଛୁ, ବୁଝିଲେ କି ଆଜ୍ଞା? ଆପଣ ଯେଉଁଟା କହୁଛନ୍ତି ଆମେ ବି ସେଇଟା ବୁଝୁଛୁ, ଜଣକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ଦେଇଥିଲେ, ପାର୍କଟି ଆଜି ସୁରୁଖୁରୁରେ ଥାଆନ୍ତା, ଭଲରେ ଥାଆନ୍ତା, ହେଲେ କ'ଣ କରାଯିବ? ଇଏ ସରକାର ପରା ସେଟା ଚାହାନ୍ତିନି ବୋଇଲେ କ'ଣ କି ଇନ୍ତିନା ଭାଙ୍ଗିଲେ ତାପରେ ସିନା ତିଆରି ହେବ, ବୋଲେ କଣ୍ଟ୍ରାକ୍ଟର ପକେଟ୍ଟା ଟିକେ ଲାଲ ଲାଲ ହେବ, ଆର୍ ପିସିଟା ମଧ୍ୟ ସିନ୍ଧି ଆସିବ, ଯଦି ଭାଙ୍ଗିବନି ବୋଲେ କିଛି ହେବନି ବୋଲେ କିନ୍ତି ହେବ ହେ? ହଁ ଏଥିରେ ଆକ୍ଚୁଆଲି ତାକେ ଯୁଟେଇକି ଦେବାର କଥା ଆଜ୍ଞା, 2 ଟଙ୍କା କି 5 ଟଙ୍କା ନେଇଥିତେ, ରକ୍ଷଣାବେକ୍ଷଣ ଲାଗିଗଲେ ବଞ୍ଚି ଯାଇଥିତା। ଆଉ ଭଲ କଥା କହୁଛ, ମେଣ୍ଟେନାନ୍ସ ପାଇଁ ଗୋଟେ ଏମ୍ପ୍ଲୟି ରଖିଦେବେ, ଏମ୍ପ୍ଲୟି ତାର ସେ ଦରମା ନେଇକରି ପଳେଇବ, ଭଙ୍ଗା ହେବନି କି ଭାଙ୍ଗି ହେବନି କିଛି ହେବନି, ଯଦି ସରକାରଙ୍କର କ'ଣ ଫାଇଦା ହେବ? ବୁଝୁନ ତମେ, ହଁ ଏଇ ସରକାରଙ୍କର ପିସି ଫାଇଦା ପାଇଁ ଏଇ ବ୍ୟବସ୍ଥାଟି ହେଇଛି। ନିହାତି ଭାବରେ ଯେହେତୁ ନୂଆ ସରକାର ଆସିଛି, ତାଙ୍କୁ ଆମେ ତାର ଉପରେ ଅଭିଯୋଗ କରମୁ, ଆଉ କେନ୍ଦ୍ର ତାର ରକ୍ଷଣାବେକ୍ଷଣ ହେବା ଠିକ୍ ହିସାବରେ କାମ ହେଇପାର। ହଁ ଆଜ୍ଞା, ଇଏ ହେଉଛି ପାଟଣାଗଡ଼ର ନାନ୍ଦୁପଲା ଗାଁ। ହଁ ନୂଆ ସରକାରଙ୍କୁ ଭାଇ ମଧ୍ୟ ଅନୁରୋଧ କରୁଛନ୍ତି, ଆମେ ବି ଅନୁରୋଧ କରୁଛୁ ଆଜ୍ଞା, ଦୟାକରି ସେ ଗେଟ୍ଟି ଖୋଲା ହଉ, ତାଲା ହଉ ନ ପଡ଼ୁ, ତା'ର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ଟିକେ ନିଅନ୍ତୁ। ହଁ ହଁ।
ହଁ ଆଜ୍ଞା ସରକାର କେତେବେଳେ ଦୃଷ୍ଟି ପକାଉଛନ୍ତି ନ ପକାଉଛନ୍ତି ସରକାର ଜାଣିଛନ୍ତି, ଆମେ କହିବା କଥା କହିଦେଲୁ ଆଜ୍ଞା। ହଁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।